ଟ୍ରାଫିକ୍ ଟାୱାର ଓ ଚାପର ସହର ଭୁବନେଶ୍ୱର। ଗୋଟିଏ ସମୟରେ ଭୁବନେଶ୍ୱର ସହରର ରାସ୍ତା ଥିଲା ଖୋଲା, ଶାନ୍ତ, ସୁନ୍ଦର ଓ ସୁବିଧାଜନକ। ଆଜି ସେଇ ରାସ୍ତା ଭରି ଯାଇଛି ଗାଡ଼ିରେ। ଭୁବନେଶ୍ୱର ଯେଉଁଠାରେ ଗତି ଥିଲା ସ୍ୱାଭାବିକ, ଆଜି ଗତି ହୋଇଛି ସମସ୍ୟା। ସରକାରୀ କାମ, ବେସରକାରୀ କମ୍ପାନୀ, ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ଆସିବା ଯିବା, ଏହି ଚଳପ୍ରଚଳ ସହିତ ରାସ୍ତାରେ ବଢ଼ୁଛି ଯାନବାହନର ଭିଡ଼। ଟ୍ରାଫିକ୍ର ଚାପକୁ ଦୃଷ୍ଟିରେ ରଖି ରାଜଧାନୀର ଅନେକ ରାସ୍ତା ପ୍ରଶସ୍ତ କରାଯାଇଛି। କିନ୍ତୁ କିଛି ବର୍ଷ ପରେ ସେହି ରାସ୍ତା ମଧ୍ୟ ଛୋଟ ପଡ଼ୁଥିବା ଦେଖାଯାଉଛି। ଜୟଦେବ ବିହାର, ରସୁଲଗଡ଼, କଳ୍ପନା ଛକ, ଏହି ସବୁ ଅଞ୍ଚଳ ଆଜି ଟ୍ରାଫିକ୍ ଚାପର ପ୍ରମୁଖ କେନ୍ଦ୍ର। ଅନେକ ସମୟରେ ପଦଚାରୀମାନେ ରାସ୍ତା କାଟିବା ପାଇଁ ଦୀର୍ଘ ସମୟ ଅପେକ୍ଷା କରୁଛନ୍ତି। ସମୟ ଯେମିତି ଏଠି ଅଟକି ଯାଉଛି। ସମସ୍ୟା କେବଳ ଗାଡ଼ି ବଢ଼ିବାରେ ନୁହେଁ, ସମସ୍ୟା ହେଉଛି ଅନିୟମିତତା, ଫୁଟପାଥ ଦଖଲ, ଅବୈଧ ପାର୍କିଂ, ରଙ୍ଗ ରୁଟ୍ରେ ଚାଲୁଥିବା ଗାଡ଼ି। ମାର୍କେଟ ବିଲ୍ଡିଂ, ରସୁଲଗଡ଼, ହାଇଟେକ୍ ଛକ ପରି ଅଞ୍ଚଳରେ ଏହି ଅନିୟମିତତା ଟ୍ରାଫିକକୁ ଆଉ ବେଶୀ ଜଟିଳ କରୁଛି। ଏହା ସହିତ ଦୁର୍ଘଟଣାର ସଂଖ୍ୟା ମଧ୍ୟ ବଢ଼ୁଛି। ଟ୍ରାଫିକ୍ ପୋଲିସ ଓ ପରିବହନ ବିଭାଗ ନିୟମ ପାଳନ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ପ୍ରତିବର୍ଷ ସଡ଼କ ସୁରକ୍ଷା ସପ୍ତାହ ମଧ୍ୟ ପାଳନ ହେଉଛି। ତେବେ ଗୋଟିଏ ପ୍ରଶ୍ନ, ନିୟମ ମାନୁଛନ୍ତି କି ସମସ୍ତେ? ଗାଡ଼ି ଚାଳକମାନେ ଯେ ଏଥିପ୍ରତି ସଚେତନ ନୁହନ୍ତି ତାହା ନୁହେଁ। ସେମାନେ ବି କୁହନ୍ତି, ଲୋକେ ଯଦି ସଚେତନ ହେବେ, ତାହେଲେ ଅନେକ ଦୁର୍ଘଟଣା ରୋକାଯାଇପାରେ। ସରକାର ମଧ୍ୟ ସହର ଓ ଆଖପାଖ ଅଞ୍ଚଳକୁ ସଂଯୋଗ କରିବା ପାଇଁ ମୋ ବସ୍ ଆରମ୍ଭ କରିଥିଲେ, ଯାହା ଆଜି ଆମ ବସ୍ ନାମରେ ପରିଚିତ। କିନ୍ତୁ କେତେକ ସମୟରେ ଏହି ବସ୍ ଗୁଡ଼ିକ ସହିତ ମଧ୍ୟ ଦୁର୍ଘଟଣା ଘଟିଛି। ଅନ୍ୟପଟେ ରାସ୍ତାରେ ଜମା ହେଉଥିବା ବାଲି ଆଉ ଗୋଟିଏ ବଡ଼ ବିପଦକୁ ଡାକି ଆଣିଥାଏ। ଟ୍ରକ୍ ଓ ହାଇୱା ଦ୍ୱାରା ବାଲି ପରିବହନ ସମୟରେ ଠିକ୍ ଭାବେ ଢଙ୍କା ନ ହେବାରୁ ବାଲି ଉଡ଼ି ରାସ୍ତା ପାଖରେ ଜମା ହେଉଛି। ଫଳରେ ଦୁଇ ଚକିଆ ଯାନ ଚାଳକମାନେ ସ୍ଲିପ୍ କରି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଅଧିକ ବେଗରେ ଚାଲୁଥିବା ଗାଡ଼ି ଆଉ ଏକ ବଡ଼ ଚିନ୍ତା। ସ୍ପିଡ୍ କଣ୍ଟ୍ରୋଲ ପାଇଁ ହମ୍ପସ୍, ସିସିଟିଭି କ୍ୟାମେରା ରଖାଯାଇଛି। କିନ୍ତୁ ସେଗୁଡ଼ିକ ସଠିକ୍ ଭାବେ କାମ କରୁଛି କି? ନିୟମ ଭଙ୍ଗକାରୀମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଛି କି? ଏହି ପ୍ରଶ୍ନ ଆଜି ମଧ୍ୟ ରହିଛି। ଲେନ୍ ଡ୍ରାଇଭିଂ ବ୍ୟବସ୍ଥା ଲାଗୁ କରିବା ପାଇଁ ଯୋଜନା ହୋଇଛି, କିନ୍ତୁ ସେହି ଯୋଜନା ଏଯାଏଁ ପୂର୍ଣ୍ଣ ରୂପେ କାମ କରିପାରି ନାହିଁ। ରାଷ୍ଟ୍ରୀୟ ରାଜପଥ ପାଖରେ ଅନିୟନ୍ତ୍ରିତ ଭାବେ ବଢ଼ୁଥିବା ବଜାର, ରାସ୍ତା ଉପରେ ପାର୍କିଂ, ଏହା ଟ୍ରାଫିକ୍ ଚାପକୁ ଆଉ ବେଶୀ ବଢ଼ାଉଛି। ରସୁଲଗଡ଼ରୁ ଆରମ୍ଭ କରି ପଳାଶୁଣି, ପାହାଳ, ଫୁଲନଖରା ପର୍ଯ୍ୟନ୍ତ ଏହି ସମସ୍ୟା ସ୍ପଷ୍ଟ ଦେଖାଯାଉଛି। ପୋଲିସ ପାଟ୍ରୋଲିଂ ହେଉଛି, କିନ୍ତୁ ଅନେକ ସମୟରେ ନିୟମ ପାଳନରେ ଅଭାବ ଦେଖାଯାଉଛି। କୁହାଯାଏ, "ବେଟର ଲେଟ୍ ଦେନ୍ ନେଭର", ଅର୍ଥାତ୍ ବିଳମ୍ବ ହେଉ, କିନ୍ତୁ ସୁରକ୍ଷିତ ଭାବେ ପହଞ୍ଚନ୍ତୁ। କିନ୍ତୁ ଆଜି ରାସ୍ତାରେ ଆଗକୁ ଯିବା ପାଇଁ ଯେମିତି ଏକ ପ୍ରତିଯୋଗିତା ଚାଲିଛି। ଏହି ଅସହନଶୀଳତା ନେଉଛି ନିର୍ଦ୍ଦୋଷମାନଙ୍କର ଜୀବନ। ସମସ୍ୟାର ସମାଧାନ କେବଳ ସରକାର କିମ୍ବା ପୋଲିସର ନୁହେଁ, ଏହା ଆମ ସମସ୍ତଙ୍କର ଦାୟିତ୍ୱ। ନିୟମ ପାଳନ, ସଚେତନତା ଓ ଦାୟିତ୍ୱବୋଧ, ଏହି ତିନିଟି ମିଶିଲେ ଟ୍ରାଫିକ୍ ସମସ୍ୟାର ସମାଧାନ ସମ୍ଭବ। ଭୁବନେଶ୍ୱର ଚାଲୁଛି, କିନ୍ତୁ ଧୀରେ। ପ୍ରଶ୍ନ ହେଉଛି, ଆମେ କି ଏହାକୁ ସଠିକ୍ ଦିଗରେ ନେଇପାରିବୁ? ଆଜି ପାଇଁ ଏତିକି। ମୁଁ ଆପଣଙ୍କ ସୁନୀତି ମୁନ୍। ଦେଖୁଥାନ୍ତୁ ଫୋକସ୍ ଭୁବନେଶ୍ୱର। ନମସ୍କାର।